ଶ୍ରୋତାବନ୍ଧୁ, ଆଜି ହେଉଛି ପବିତ୍ର ଶିବରାତ୍ର। ଆପଣଙ୍କୁ କହି ରଖିଛି ମୂଳରୁ, ଆଜି ଦିନରେ ଯେଉଁ ଉପବାସ ଯିଏ ରଖେ, ମହାପ୍ରଭୁଙ୍କ ନିକଟରେ ବସେ, ରାତ୍ର ଉଜାଗର ହୁଏ ଏବଂ ମହାଦୀପ ଜଳାଏ, ସେ ସବୁ କିଛି ପ୍ରାପ୍ତ ହୋଇଥାଏ ବୋଲି ମହାପ୍ରଭୁଙ୍କ କୃପାରେ, ବିଶେଷ କରି ସନ୍ତାନ ଲାଭ କରିଥାଏ। ପ୍ରଥମେ କ'ଣ ନା ପ୍ରଥମେ ସଂକଳ୍ପ କରିବେ, ଦ୍ୱିତୀୟରେ ଶିବ ପୂଜା, ତୃତୀୟରେ ଗଣେଶ ପୂଜା, ତାପରେ ଗୌରୀ ପୂଜା, ନନ୍ଦୀଶ୍ୱର ପୂଜା, ବୀରଭଦ୍ର ପୂଜା, କାର୍ତ୍ତିକେୟ ପୂଜା, କୁବେର ପୂଜା, କୀର୍ତ୍ତିମୁଖ ପୂଜା, ତାପରେ ଆପଣଙ୍କର ପୂଜା ହେବ ରୁଦ୍ର ପୂଜା। ଆପଣ ମହାପ୍ରଭୁ ଏହିପରି ଭାବରେ ଆଜି ପୂଜା ଲାଭ କରିବେ। ପ୍ରଥମରେ ପଞ୍ଚାକ୍ଷର ମନ୍ତ୍ର ଉଚ୍ଚାରିବ, ପଞ୍ଚାମୃତ ଘେନି ଲିଙ୍ଗ ମସ୍ତକେ ଢାଳିବ, ଆସନ ଯେ ପାଦାସାନ, ଗନ୍ଧ ଧୂପ ପୁଷ୍ପ ଦୀପ ଅଳଙ୍କାରେ ବସ୍ତ୍ର ଯଜ୍ଞ ସୂତ୍ର ଦେବ, ତାପରେ ଅର୍ଘ୍ୟ ଏକ ଶେଷେ ଆଚମନ, ନୈବେଦ୍ୟ ପ୍ରଭୁଙ୍କ ପାଶେ କରି ସମର୍ପଣ। ସବୁ ସମର୍ପଣ କରି ଡାକିବ, ହେ ହର ମହାପ୍ରଭୁ ଭଗବାନଙ୍କର ଇଷ୍ଟ, ହେ ଭାଗବତ ସ୍ୱରୂପ, ଆପଣ ମୋତେ କୃପା କରନ୍ତୁ। ଆପଣ କହିବେ ଦର୍ଶକ ଶ୍ରୋତା ବନ୍ଧୁ, ଏ ମହାପ୍ରଭୁ ଭାଗବତ ହେଲେ କେମିତି? ନିଜେ ଭଗବାନ ଶଙ୍କର ସେଦିନ କହିଲେ, ମୁଁ କିଏ ନା ହସ୍ତେ ଅକ୍ଷମାଲା ହୃଦୟ କୃଷ୍ଣ ତତ୍ତ୍ୱ, ଜିହ୍ୱାଗ୍ରେ ବର ଭାଗେ ରାମ ମନ୍ତ୍ରମ୍, ଜନ୍ମସ୍ତକେ କେଶବ ପାଦ ତୀର୍ଥം, ଶିବ ମହାଭାଗବତମ ନମାମି। ଆପଣ ସେଇ ନା ଯାହାର ହସ୍ତେ ଅକ୍ଷମାଲା, ଜିହ୍ୱାଗ୍ର ଭାଗେ ବର ରାମ ମନ୍ତ୍ର, ରାମଙ୍କର ମନ୍ତ୍ର, ଜନ୍ମସ୍ତକେ କେଶବ ପାଦ ତୀର୍ଥମ, ଯାହାର ମୁଣ୍ଡରେ ଭଗବାନଙ୍କର ପାଦର ଦୁଃଖ ଗଙ୍ଗା। ହେ ଭଗବାନ ଶିବ ଭାଗବତ, ଆଜି ଶିବରାତ୍ରର ଅବଧିବଦ୍ଧରେ ଆପଣଙ୍କୁ ବାରମ୍ବାର ପ୍ରଣାମ ଜଣାଉଛି। ଆଜି ମହାଦୀପ ଜଳିବ। ଏ ମହାଦୀପ ଆହୁରି ସୁନ୍ଦର ଭାବରେ ଆଜି ଭୌମବାସରେ କୁହାଯାଇଛି। କୁମ୍ଭ କୃଷ୍ଣ ପକ୍ଷ ଭୌମ ବାର ଚତୁର୍ଦ୍ଦଶୀ, ଶତଭିଷା ନକ୍ଷତ୍ର ସେ ଦିନକୁ କୁମ୍ଭ ରାଶି, ବୃଷ୍ଟିକରଣ ପରିଘ୍ୟ ନାମ ହୁଏ ଯୋଗ, କୁମ୍ଭ ସଂକ୍ରାନ୍ତି କି ସପ୍ତ ଦଶ ଦିନ ଭୋଗ। ସତରେ ମହାପ୍ରଭୁ, ଆପଣ ଶିବରାତ୍ରିର ଅଜାଣତରେ ସେଦିନ ଉପବାସ ରହି ଆପଣଙ୍କ ଉପରେ ଗୋଟିଏ ଗୋଟିଏ ବେଲପତ୍ର ପକାଇଥିଲା ବୋଲି ନିଷାଦକୁ ବଞ୍ଚେଇଥିଲେ, ନିଷାଦକୁ ବର ପ୍ରଦାନ କଲେ, ସେ ଶିବ ଲୋକ ଲାଭ କରିଲା। ସେଇ ଯୋଉ ନିଷାଦ ପାପୀ ହୋଇ ମଧ୍ୟ ଜୀବନର ଭୟରେ ଅଜାଣତରେ ବେଲଗଛରେ ଚଢ଼ି ମଧ୍ୟ ବେଲଗଛ ତଳେ ଥିବା ଆପଣଙ୍କ ଶିବଲିଙ୍ଗ ଉପରେ ଗୋଟିଏ ଗୋଟିଏ ବେଲପତ୍ର ବର୍ଷାର ଜଳର ତାଡ଼ନାରେ ପକାଇ ଆପଣଙ୍କୁ ସମର୍ପଣ କରିନଥିଲା ଯେ ଆପଣ ତାହାକୁ ନିଜର ଶିବଲୋକ ପ୍ରଦାନ କରିଥିଲେ। ଆଗକୁ ଶୁଣିବେ ଏହିପରି ଶିବ ମହିମା। ଆଜି ଶିବରାତ୍ରି, ଆପଣମାନେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ।